କିଏ ପ୍ରତିଷ୍ଠା କରିଥିଲେ ମା ହିଙ୍ଗୁଳାଙ୍କ ମନ୍ଦିର? କାହିଁକି ବର୍ଷାରେ ବି ଲିଭେ ନାହିଁ ମା ହିଙ୍ଗୁଳାଙ୍କ ଅଗ୍ନି? ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ରହସ୍ୟ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କିମ୍ବା ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଓଡ଼ିଶାର ଅଷ୍ଟକାଳୀ ମଧ୍ୟରେ ଅନ୍ୟତମ ହେଉଛନ୍ତି ମା ହିଙ୍ଗୁଳା। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ଗୋପାଳପ୍ରସାଦ ଗାଁରେ ମା ହିଙ୍ଗୁଳା ବିଜେ କରିଛନ୍ତି। ତାଳଚେରଠାରୁ ଡଅଁରା ଦେଇ ଗୋପାଳପ୍ରସାଦ ଯିବାକୁ ପଡ଼ିଥାଏ। ମନ୍ଦିର ତୋରଣ, ନାଟ ମଣ୍ଡପ, ଯଜ୍ଞ ମଣ୍ଡପ ବେଶ୍ ଆକର୍ଷଣୀୟ। ଶାବର ମନ୍ତ୍ରରେ ମା ହିଙ୍ଗୁଳା ପୂଜା ପାଆନ୍ତି। ଯେଉଁ ରୋଷଶାଳେ ଜଗତ ମାତା ରନ୍ଧନକାରୀ, ରୋଷର ଚରଚା ବୁଝନ୍ତି ମା ଦକ୍ଷିଣ କାଳୀ। ଶାସ୍ତ୍ରୀୟ ପ୍ରମାଣ ମତେ, ଯେତେବେଳେ ସତୀଙ୍କ ଶରୀରକୁ ଭଗବାନ ବିଷ୍ଣୁ ଚକ୍ର ମାଧ୍ୟମରେ 51 ଖଣ୍ଡରେ ବିଭକ୍ତ କଲେ, ତନ୍ମଧ୍ୟରୁ ଦେବୀଙ୍କର ବ୍ରହ୍ମରନ୍ଧ୍ର ଯେଉଁ ସ୍ଥାନରେ ପତିତ ହୋଇଥିଲା, ତାହା ହିଙ୍ଗୁଳାପୀଠ ନାମରେ ଖ୍ୟାତି ଅର୍ଜନ କରିଅଛି। କିନ୍ତୁ ଆଉ କିଛି ମତ ଅନୁସାରେ ମାଙ୍କର ବ୍ରହ୍ମରନ୍ଧ୍ର ପାକିସ୍ତାନର ହିଙ୍ଗଳାଜ ପର୍ବତ ଶ୍ରେଣୀରେ ହୋଇଥିଲା। ଆଉ ମରାଠୀମାନଙ୍କର ରାଜା ନଳଙ୍କ ଇଷ୍ଟଦେବୀ ଥିଲେ ମା ହିଙ୍ଗୁଳା। କିନ୍ତୁ କିମ୍ବଦନ୍ତୀ ଅନୁଯାୟୀ ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁ ଜଗନ୍ନାଥଙ୍କ ଭୋଗ ପାଇଁ ବିଦର୍ଭ ରାଜା ନଳଙ୍କ ଦ୍ୱାରା ମା ହିଙ୍ଗୁଳାଙ୍କୁ ଶ୍ରୀକ୍ଷେତ୍ରକୁ ଆଣିଥିଲେ। କିନ୍ତୁ ବାଟରେ ଆସିବା ବେଳେ ମା ହିଙ୍ଗୁଳା ଗୋପାଳ ପ୍ରସାଦଠାରେ ଅନ୍ତର୍ଧ୍ୟାନ ହୋଇଗଲେ। ପରେ ନଳରାଜାଙ୍କୁ ମା ସ୍ୱପ୍ନାଦେଶ କରିଥିଲେ। ଏହି ସ୍ଥାନକୁ ତାଙ୍କ ପସନ୍ଦ ହୋଇଥିବାରୁ ମା ହିଙ୍ଗୁଳା ପୀଠ ସ୍ଥାପନ କରିବାକୁ ମା କହିଥିଲେ। ପରେ ସିଙ୍ଗଡ଼ା ନଦୀ କୂଳରେ ଅଗ୍ନିରୂପା ମା ହିଙ୍ଗୁଳାଙ୍କର ମନ୍ଦିର ସ୍ଥାପିତ କରାଯାଇଥିଲା। କିନ୍ତୁ ପୌରାଣିକ ଆଖ୍ୟାନ ଅନୁସାରେ ହିଙ୍ଗୁଳା ମା ଶ୍ରୀମନ୍ଦିରରେ ବିଜେ କରିବା ଦରକାର। ଏଣୁ ଗଜପତି ମହାରାଜ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ମା ହିଙ୍ଗୁଳାଙ୍କୁ ଶ୍ରୀକ୍ଷେତ୍ରକୁ ଆଣିଥିଲେ। ସେହିଦିନଠାରୁ ରୋଷପୀଠକୁ ମା ହିଙ୍ଗୁଳାଙ୍କ ପୀଠ ବୋଲି କୁହାଯାଇଅଛି। ମହାପ୍ରସାଦ ପ୍ରସ୍ତୁତି ପୂର୍ବରୁ ପ୍ରଥମେ ହିଙ୍ଗୁଳା ପୀଠରେ ହୋମ ପୂଜା କରାଯାଏ। ତାଳଚେରର ଗୋପାଳପ୍ରସାଦ ମାଙ୍କ ପୂଜାସ୍ଥଳୀ ହୋଇଥିବା ବେଳେ ଶ୍ରୀମନ୍ଦିର କର୍ମସ୍ଥଳୀ ଭାବରେ ପରିଚିତ। ମା ଅଗ୍ନିରୂପା ହୋଇଥିବାରୁ ତାଙ୍କ ବିଜେସ୍ଥଳୀ ଅଗ୍ନିକୋଣରେ ହିଁ ରହିଛି। ପ୍ରତିବର୍ଷ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ, ଯାହାକୁ ଆମେ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀ ଭାବରେ ଜାଣିଥାଉ, ସେଇଦିନ ମା ହିଙ୍ଗୁଳାଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ। 9 ଦିନ ଧରି ଏହା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ମାଙ୍କ ପୂଜାସ୍ଥଳୀ ଗୋପାଳପ୍ରସାଦ ହୋଇଥିଲେ ମଧ୍ୟ ଯାତ୍ରା ବେଳେ ମା କେଉଁଠାରେ ଉଭା ହେବେ, କେଉଁଟା ମାଙ୍କ ଉଭାସ୍ଥଳୀ, ସେ କଥା ଜାଣିବା ପାଇଁ ଦେହୁରୀମାନେ ଅଧିଆ ପଡ଼ିଥାନ୍ତି। ମାଙ୍କ ସ୍ୱପ୍ନାଦେଶ ପାଇବା ପରେ ଦେହୁରୀମାନେ ଉକ୍ତ ସ୍ଥାନକୁ ଯାଇ ଅଗ୍ନି ରୂପରେ ବା ଅଗ୍ନି ଜରିଆରେ ମାଙ୍କୁ ଦର୍ଶନ କରିଥାନ୍ତି। ଦେହୁରୀମାନେ ମନ୍ତ୍ର ଉଚ୍ଚାରଣ କରିବା ସହ ଚନ୍ଦନ କାଠ ଓ ଘିଅ ଆହୁତି ଦେଇ ନବଦିନ ପୂଜା ଆରମ୍ଭ କରିଥାନ୍ତି। ଏହି 9 ଦିନ ମଧ୍ୟରେ ନିଶ୍ଚିତ ଭାବରେ ବର୍ଷା ହୁଏ। କିନ୍ତୁ ମାଙ୍କର ଉଭାସ୍ଥାନରେ ସଂଯୋଗ କରାଯାଇଥିବା ଅଗ୍ନି ବର୍ଷାରେ ଲିଭିନଥାଏ। ମାଙ୍କ ମହିମା ପାଇଁ ଅଗ୍ନି ଲିଭିନଥାଏ ବୋଲି ବିଶ୍ୱାସ ରହିଅଛି। ହିଙ୍ଗୁଳା ପୀଠକୁ ଦର୍ଶନ କଲେ ଘୋଷଯାତ୍ରାର ପୁଣ୍ୟଫଳ ମିଳିଥାଏ। ପ୍ରତିଦିନ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକ ଏହି ସ୍ଥାନକୁ ଆସିଥାନ୍ତି। ଏହିପରି ଭାବେ ମାଙ୍କ ମହିମା ଚିରବର୍ଣ୍ଣନୀୟ। ମୁଁ ଏତିକି କହି ମାଙ୍କ ଆଖ୍ୟାନ ପୂର୍ଣ୍ଣ କଲି। ତଥାପି ଯଦି ଆଉ କିଛି ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଜୟ ମା ହିଙ୍ଗୁଳା।